ଲୋକମାନଙ୍କର ଅଭିପ୍ରାୟ ଥିଲା ଯେ ଏଠାକୁ ଆସିଲା ବେଳେ ସେମାନେ ଏଇ ଯେଉଁ ରାସ୍ତା ତିଆରି ହେଉଛି ଦୀର୍ଘ ଦିନ ହେଲା ନ ତିଆରି ହୋଇପାରିବାରୁ ସେମାନେ ହଇରାଣ ହରକତ ହେଉଛନ୍ତି। ସେମାନେ ଆମକୁ ଜଣାଉଥିଲେ, କିନ୍ତୁ ଆମେ ମଧ୍ୟ ପ୍ରଶାସନକୁ ଜଣାଇଛୁ। ଧରିତ୍ରୀ ଲାଇଭକୁ ସ୍ୱାଗତ କରୁଛି। ମୁଁ ବିଦ୍ୟା। ଆମେ ଆସି ପହଞ୍ଚିଛେ ଗଞ୍ଜାମ ବ୍ଲକ ଅନ୍ତର୍ଗତ କଣ୍ଟିଆଗଡ଼ଠାରେ ଥିବା ଐତିହାସିକ ଶୈବପୀଠ ବଟେଶ୍ୱର ଶୈବପୀଠଠାରେ। ତ ଏଠିକି ଜିଲ୍ଲା ଏବଂ ଜିଲ୍ଲା ବାହାରୁ ଅନେକ ପର୍ଯ୍ୟଟକ ରଜର ମଜା ନେବା ପାଇଁ ଆସିଛନ୍ତି ଏବଂ ତା ସହିତ ସମୁଦ୍ର ବେଳାଭୂମି ନିକଟରେ ଥିବା ହେତୁ ବହୁ ପର୍ଯ୍ୟଟକ ଠାକୁର ଦର୍ଶନ କରିବା ପରେ ସମୁଦ୍ର ବେଳାଭୂମିରେ ମଜା ଉଠାଉଛନ୍ତି। ତ ଆମ ପାଖରେ ଅଛନ୍ତି ଜଣେ ମନ୍ଦିର ପରିଚାଳନା କମିଟିର ସଦସ୍ୟ। ଆସନ୍ତୁ ପଚାରି ବୁଝିବା ଏଇ ଯେଉଁ ରଜ ଅବସରରେ ତାଙ୍କର କ'ଣ ରହିଥିଲା ପ୍ରସ୍ତୁତି। ଏଠି ତ ଆଜି ରଜ ପର୍ବ ଏବଂ ଆଜି ସଂକ୍ରାନ୍ତି ଦ୍ୱିତୀୟ ଦିନ, କିନ୍ତୁ ଆମେ ପୂର୍ବରୁ ପ୍ରସ୍ତୁତ ହୋଇଅଛୁ ଯେ ଲୋକମାନେ ଯେପରି ଆସିବେ, ଶ୍ରଦ୍ଧାଳୁମାନେ ଭକ୍ତମାନେ ଆସିବେ ଏବଂ ସେମାନେ କେମିତି ହଇରାଣ ହରକତ ନ ହେବେ ସେଥିପାଇଁ ଆମେ ଭୋଗର ବ୍ୟବସ୍ଥା କରିଥିଲୁ ଏବଂ ଲାଇନରେ ସେମାନଙ୍କୁ ମନ୍ଦିରର ଦର୍ଶନ କରିବା ପାଇଁ ସେମାନଙ୍କୁ ଲାଇନରେ ଛାଡ଼ୁଥିଲୁ। ଏବଂ ଲୋକମାନଙ୍କର ଅଭିପ୍ରାୟ ଥିଲା ଯେ ଏଠାକୁ ଆସିଲା ବେଳେ ସେମାନେ ଏଇ ଯେଉଁ ରାସ୍ତା ତିଆରି ହେଉଛି ଦୀର୍ଘ ଦିନ ହେଲା ନ ତିଆରି ହୋଇପାରିବାରୁ ସେମାନେ ହଇରାଣ ହରକତ ହେଉଛନ୍ତି। ସେମାନେ ଆମକୁ ଜଣାଉଥିଲେ, କିନ୍ତୁ ଆମେ ମଧ୍ୟ ପ୍ରଶାସନକୁ ଜଣାଇଛୁ ଏବଂ ଯିଏ କଣ୍ଟ୍ରାକ୍ଟର ନେଇଛନ୍ତି ସେମାନଙ୍କୁ ଆମେ ବାରମ୍ବାର ଅନୁରୋଧ କରୁଛୁ ଯଥାଶୀଘ୍ର ତିଆରି କରିବା ପାଇଁ। କିନ୍ତୁ ଆମେ ସବୁ ସୁବିଧା ସୁଯୋଗ କରିଥିଲୁ ଭକ୍ତମାନଙ୍କ ପାଇଁ। ବହୁ ଦର୍ଶକଙ୍କ ସମାଗମ ହୋଇଛି। ମନ୍ଦିର ତରଫରୁ ପ୍ରସାଦ ସେବନ ବ୍ୟବସ୍ଥା ବି ହୋଇଥିଲା ଏବଂ ଏଠାରେ ସୁନ୍ଦର ପାର୍କ ବି ଅଛି। ପିଲାମାନେ ଆନନ୍ଦ ପ୍ରଦାନ ସହିତ ଆମୋଦ ପ୍ରମୋଦରେ ବ୍ୟସ୍ତ ରହିଛନ୍ତି। ସମୁଦ୍ରରେ ବି ଭିଡ଼ ରହିଛି। ବଡ଼ ଦୁଃଖର କଥା, କିନ୍ତୁ ରାସ୍ତା କାମ ତ୍ୱରାନ୍ୱିତ ହୋଇପାରୁନାହିଁ। ତେଣୁ ଯଦି ସରକାର ତୁରନ୍ତ ବର୍ଷା ଦିନ ପୂର୍ବରୁ ରାସ୍ତାଟି କରନ୍ତି ତାହେଲେ ଆମେ ମନ୍ଦିର ତରଫରୁ ଅଶେଷ ଅଶେଷ ଧନ୍ୟବାଦ ପ୍ରଦାନ କରୁ। ଶୁଣୁଥିଲେ ମନ୍ଦିର ପରିଚାଳନା କମିଟିର ଯେଉଁ ସଦସ୍ୟ କହିବା କଥା ଯେ ଗୋଟିଏ ସମସ୍ୟା ରହିଛି, ଯେଉଁ ହୁମା ଅଞ୍ଚଳରୁ ଆସିଲେ ଯେଉଁ ଭକ୍ତ ବା ପର୍ଯ୍ୟଟକ, ଯେଉଁ ରାସ୍ତା 4 କିଲୋମିଟର ରହିଛି ନୂତନ ଭାବେ ରାସ୍ତା ମରାମତି କାର୍ଯ୍ୟ ଚାଲିଛି, କିନ୍ତୁ ନୂତନ ରାସ୍ତା ଯେଉଁ ମରାମତି ଚାଲିଛି ତାହା ବିଳମ୍ବ ହୋଇଥିବା ଯୋଗୁଁ କିଛି ପର୍ଯ୍ୟଟକ କମିଟି ପାଖରେ ଜଣାଇଥିଲେ, କିନ୍ତୁ ଏନେଇ କମିଟିର ମଧ୍ୟ ପ୍ରଶାସନକୁ ଅବଗତ କରାଯାଇଛି। ଖୁବ୍ ଶୀଘ୍ର ସେମାନେ ରାସ୍ତା ମରାମତି କାର୍ଯ୍ୟ କରିବେ। ବର୍ତ୍ତମାନ ଆସନ୍ତାକାଲି ମଧ୍ୟ ରଜର ତୃତୀୟ ଦିନ ଅଛି। ଦେଖିବେ କେତେ ପର୍ଯ୍ୟଟକ ଆସୁଛନ୍ତି, ତାପରେ ରହିବ କମିଟି ବାଲାଙ୍କର ନଜର। ଗଞ୍ଜାମରୁ ବିଦ୍ୟାଧର ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍। এই ভিডিওটি আপনার কেমিতি লাগিলা কমেন্ট করে জানাতু। ধরিত্রী লাইভ র यूट्यूब এবং फेसबुक चैनल को सब्सक्राइब करंतु। अधिक खबर पाई लॉगिन करंतु www.dharitri.com।